ନାରାୟଣ ନାରାୟଣ, ବିନି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟରେ ମିଳୁଥିବା ବସା ଦହି ଆଉ ମିଠା ଦହି, ବହୁତ ସହଜ ଉପାୟରେ ଘରେ। ପ୍ରଥମେ ବସା ଦହି ବନେଇବା ପାଇଁ ମୁଁ ହାଫ୍ ଲିଟର କ୍ଷୀରକୁ ଗୋଟେ ବଡ଼ ଜାଗାରେ ଫୁଟେଇବା ପାଇଁ ଗ୍ୟାସ୍ରେ ବସେଇ ଦେଇଛି। କ୍ଷୀର ଏବେ ମୋର ଫୁଟିଗଲାଣି। ମୁଁ ତାକୁ ଏବେ ତଳକୁ ଥଣ୍ଡା ହେବା ପାଇଁ ଓହ୍ଲେଇ ଦେବି। କ୍ଷୀରକୁ ଆମେ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ହାଲକା ଉଷୁମ ହେଲେ ତାକୁ ଆମେ ଏମିତି ଆଙ୍ଗୁଳି ବୁଡ଼େଇ ଚେକ୍ କରିବା, ଯେମିତି ଆଙ୍ଗୁଳିଟି ମୋର ସହିପାରୁଥିବ, ସେମିତି ଉଷୁମ ଥିବ। ସେଥିରେ ମୁଁ 2 ଚାମଚ ପୂର୍ବରୁ ଥିବା ମୋର ଦହିକୁ ଆଡ଼୍ କରିବି ଆଉ ତାକୁ ମୁଁ ଏମିତି ଭଲସେ ଗୋଳେଇ ଦେବି। ଆପଣ ଚାହିଁଲେ ଏଇ ଜାଗାରେ ବି ତାକୁ ଢାଙ୍କିକି କରିପାରିବେ। ମୁଁ କିନ୍ତୁ ଆଉ ଗୋଟେ ଜାଗାକୁ ତାକୁ ସିଫ୍ଟ କରିବି। ମୁଁ ଏବେ କ୍ଷୀରଟିକୁ ସିଫ୍ଟ କରିଦେଇଛି ଆଉ ଗୋଟେ ଜାଗାକୁ, ଆଉ ମୁଁ ତାକୁ ଏବେ ଢାଙ୍କିକି ଗୋଟେ ସାଇଡ଼୍ରେ ରଖିବି। ଆଉ ଏବେ ପ୍ରସ୍ତୁତ କରିବା ମିଠା ଦହି। ତା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି ଆଉ ସେଥିରେ ମୁଁ 1 ଚାମଚ ଗୁଆ ଘିଅ ଦେଇଛି ଆଉ ସେଥିରେ ମୁଁ 3 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଚିନିକୁ ଆମେ ଏବେ ଘିଅରେ ତାକୁ ଭାଜିବା। ଏବେ ଚିନି ମେଲ୍ଟ କରିବା ଷ୍ଟାର୍ଟ ହୋଇଗଲାଣି ଆଉ ସେଥିରେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ସେଥିରେ ଗୋଟେ ପ୍ୟାକେଟ୍ କ୍ଷୀର ମୁଁ କାଟିକି ଢାଳିଦେବି। ଏବେ ଆପଣମାନେ ଦେଖିପାରୁଥିବେ ଚିନି ଆଉ ଘିଅ କେମିତି ବାଇଣ୍ଡ ହେଇଯାଇଛି। ଆପଣମାନେ ବ୍ୟସ୍ତ ହେବେନି, ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇଲେ ସେ ମେଲ୍ଟ କରିଯିବ। କ୍ଷୀର ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ବଢ଼ିଆ କଲର୍ ମଧ୍ୟ ସେଥିରେ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ଟି ମୁଁ ବନ୍ଦ କରିଦେବି ଆଉ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କ୍ଷୀର ଏବେ ଆମର ଥଣ୍ଡା ହେଇଗଲାଣି। ମୁଁ ଚେକ୍ କରୁଛି, ଏମିତି ହାଲକା ଉଷୁମ ଥିବ। ସେଥିରେ ସେମ୍ ପ୍ରୋସେସ୍ରେ ମୁଁ ଦହି 2 ଚାମଚ ଦେବି ଆଉ ଭଲସେ ଗୋଳେଇ ଦେବି। ଏଇ ଯେଉଁ ବସା ଦହି ବନିଲା, ଆପଣ ସେଇ ବସା ଦହିକୁ ବାରମ୍ବାର ଏମିତି ରଖିବେ। ସରିଲେ, ଜଷ୍ଟ ସରିବାକୁ ଥିବ 2-3 ଚାମଚ, ଆପଣ ନୂଆ ପ୍ୟାକେଟ୍ରେ ସେମ୍ ପ୍ରୋସେସ୍ରେ ବସା ଦହି ବନେଇ ପାରିବେ। ଏବେ ଚାଲନ୍ତୁ ଦହିକୁ ଆମେ ଆଉ ଗୋଟେ ଜାଗାକୁ ଗଡ଼େଇ ନେବା। ଏବେ 2ଟି ଯାକ ଦହି ମୋର ରେଡ଼ି ହୋଇଗଲାଣି। ତାକୁ ଏମିତି ରାତି ସାରା 8ରୁ 10 ଘଣ୍ଟା ମୁଁ ରଖିଦେଇଛି। ଏମିତି ଗୋଟେ ମୋଟା ଟାୱେଲ୍ ନେବେ, ସେଥିରେ ଦହି ଗୁଡ଼ିକୁ ଢାଙ୍କି ଦେବେ। ଟାୱେଲ୍ ଢାଙ୍କିବା ଦ୍ୱାରା ସେଥିରେ ଏୟାର ତା ଭିତରକୁ ଯିବନି, ଆଉ ଏୟାର ନଗଲେ ଦହି ଗୁଡ଼ିକ ବଢ଼ିଆ ସେ ସେଟ୍ ହୋଇଯାଇଥାଏ। ଏବେ 8ରୁ 10 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଏବେ ଦହିକୁ ଦେଖିବା କିପରି ହୋଇଛି ଆମର। ଆପଣମାନେ ଦେଖିପାରୁଥିବେ ଦହି କେତେ ସୁନ୍ଦର ସେଟ୍ ହୋଇଛି। ଚାଲନ୍ତୁ ଗୋଟେ ବାଉଲରେ ତାକୁ ବାହାର କରିକି ଏବେ ଆମେ ଦେଖିବା। ଦେଖିପାରୁଥିବେ ଆପଣମାନେ କି ସୁନ୍ଦର ବସା ଦହି ହୋଇଛି। ଏବେ ଖରା ଦିନ, ଦହି ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଦେଖିବା ମିଠା ଦହି। ମିଠା ଦହି ତ ପିଲାମାନଙ୍କର ଅତି ପ୍ରିୟ ହୋଇଥାଏ। ଆପଣ ଏହିପରି ମିଠା ଦହି ଆଉ ବସା ଦହି ଘରେ ବନେଇକି ନିଜେ ଖାଆନ୍ତୁ ଆଉ ପରିବାର ବର୍ଗଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.